ରାଜ୍ୟରେ ଧରାଶୟୀ ହେବାକୁ ବସିଲାଣି ବୈଷୟିକ ଶିକ୍ଷା। ବୈଷୟିକ ଶିକ୍ଷା ପ୍ରତି ଆକୃଷ୍ଟ ହେଉନାହାନ୍ତି ଛାତ୍ରଛାତ୍ରୀ। ରସା ତଳକୁ ଖସିଲାଣି ରାଜ୍ୟରେ ବୈଷୟିକ ଶିକ୍ଷା। ଅଧାରୁ ଅଧିକ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ନାହାନ୍ତି ଶିକ୍ଷକ। ଆମେ ଏକଥା ଏଥିପାଇଁ କହୁଛୁ କାରଣ ରାଜ୍ୟରେ ଥିବା ବିଭିନ୍ନ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ଯଥା ଆଇଟିଆଇ, ଡିପ୍ଲୋମା ଓ ଇଞ୍ଜିନିୟରିଂ କଲେଜରେ ନାହାନ୍ତି ଅଧାରୁ ଅଧିକ ଶିକ୍ଷକ ଓ ଅଧ୍ୟାପକ। ବୈଷୟିକ ଶିକ୍ଷା ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ବିଧାନସଭାରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ଉତ୍ତରରେ ହିଁ ଜଳ ଜଳ ହୋଇ ଦିଶୁଛି। ନଜର ପକାନ୍ତୁ ମନ୍ତ୍ରୀଙ୍କ ଉତ୍ତର ଉପରେ। ବିପିୟୁଟିରେ 5ଟି ମଞ୍ଜୁରୀ ପ୍ରାପ୍ତ ପ୍ରଫେସର ପଦ ଥିବାବେଳେ ସେଥିରୁ 4ଟି ଖାଲି ଅଛି। 15ଟି ଆସୋସିଏଟ୍ ପ୍ରଫେସର ପଦବୀ ମଧ୍ୟରୁ 13ଟି ପଦ ଓ 5ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ମଧ୍ୟରୁ 2ଟି ଖାଲି ଅଛି। ସିଇଟିରେ 22ଟି ପ୍ରଫେସର ପଦବୀରୁ 16ଟି ଖାଲି ଅଛି। 69ଟି ଆସୋସିଏଟ୍ ପ୍ରଫେସର ପଦବୀରୁ ଖାଲି ପଡ଼ିଛି 60ଟି ପଦବୀ। ସେହିପରି 92ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀରୁ 7ଟି ଖାଲି ରହିଛି। ଅନ୍ୟପଟେ ବ୍ରହ୍ମପୁର ପିଏମ୍ଇସି, କେନ୍ଦୁଝର ଜିସିଇ, କଳାହାଣ୍ଡିର ଜିସିଇ ଏବଂ କଟକର ଆଇଏମ୍ଆଇଏଟିରେ ମୋଟ 23 ପ୍ରଫେସର ପଦବୀରୁ 19, 60 ଆସୋସିଏଟ୍ ପ୍ରଫେସର ପଦବୀରୁ 44 ଏବଂ 170 ଆସିଷ୍ଟାଣ୍ଟ ପ୍ରଫେସର ପଦବୀରୁ 62 ପଦବୀ ଖାଲି ଅଛି। କେବଳ ଶିକ୍ଷକ ନୁହନ୍ତି ବରଂ ଅନେକ ଅଣଶିକ୍ଷକ ପଦ ମଧ୍ୟ ଖାଲି ରହିଛି ବୋଲି ମନ୍ତ୍ରୀ ନିଜ ଲିଖିତ ଉତ୍ତରରେ କହିଛନ୍ତି। ବୈଷୟିକ ଶିକ୍ଷାରେ ଶିକ୍ଷକ ତିଆରି କରିବା ପାଇଁ ସରକାରଙ୍କ ପାଖରେ କୌଣସି ରୋଡ୍ମ୍ୟାପ୍ ରହୁନାହିଁ ବୋଲି ଶିକ୍ଷାବିତଙ୍କ ମତ। ଇଞ୍ଜିନିୟରିଂ ଶିକ୍ଷାକୁ ଯଦି ଦେଖିବା ଓଡ଼ିଶାରେ ତାର ଦିନକୁ ଦିନ ପଛଉଛି। ସରକାର ତ ଧ୍ୟାନ ଦେଇ ନାହାନ୍ତି, ୟୁନିଭର୍ସିଟି ବି ଧ୍ୟାନ ଦେଉ। ଆମ ଓଡ଼ିଶାରେ ହାୟର ଇଞ୍ଜିନିୟରିଂ ଏଜୁକେସନ୍ ଏମ୍ଟେକ୍ ପିଏଚ୍ଡିକୁ ସରକାର ତ ପ୍ରୋତ୍ସାହନ ଦେଉନାହାନ୍ତି। ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ ରେଟ୍ରେ ହେବ ବୋଲି ଆମେ ଆଶା କରୁଥିଲୁ ସେଇ ରେଟ୍ରେ ହେଉନାହିଁ। ଅନ୍ୟପଟେ ପ୍ରତି ବର୍ଷ ବିଭିନ୍ନ ବୈଷୟିକ ଶିକ୍ଷା ଅନୁଷ୍ଠାନମାନଙ୍କରେ ଆଡମିସନ୍ କରୁନାହାନ୍ତି ଛାତ୍ରଛାତ୍ରୀ। ଆଇଟିଆଇ, ଡିପ୍ଲୋମା ଓ ଇଞ୍ଜିନିୟରିଂ କଲେଜରେ ଅଧାରୁ ଅଧିକ ସିଟ୍ ଖାଲି ରହୁଛି। ଟିକେ ନଜର ପକାନ୍ତୁ ଗତ 3 ବର୍ଷର ତଥ୍ୟ ଉପରେ। 3 ବର୍ଷର ହିସାବ କହୁଛି, ଇଞ୍ଜିନିୟରିଂରେ 71,916, ଡିପ୍ଲୋମାରେ 30,511 ଓ ଆଇଟିଆଇରେ ସରକାରୀ ଓ ବେସରକାରୀ କଲେଜରେ 91,953 ସିଟ୍ ଖାଲି ପଡ଼ିଛି। ତେବେ ସରକାରୀ ବୈଷୟିକ ଅନୁଷ୍ଠାନରେ ସଠିକ୍ ବାତାବରଣ ରହୁନଥିବା ସହିତ ନିଯୁକ୍ତି ମିଳିନଥିବାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶାରେ ତ ଏମ୍ଟେକ୍ ପିଏଚ୍ଡି ପାଇଁକି ଏତେ ଭଲ ମାହୋଲ ନାହିଁ, କାହିଁକି ନା ଆମେ ନିଜେ ହିଁ ସଫର କରୁଥିଲୁ। ଚାକିରିର ସେତେ ମାନେ ଅପରଚ୍ୟୁନିଟିସ୍ ଓଡ଼ିଶାରେ ନାହିଁ। ଏବେ ଇଞ୍ଜିନିୟରିଂ କରିକି ବାହାର ଷ୍ଟେଟ୍ସରେ ଯାଇକି ସେଠି ଯାଇକି ଚାକିରି ବାକିରି କରୁଛନ୍ତି। ତ ଓଡ଼ିଶା ପାଇଁ ଗୋଟେ ରିସୋର୍ସ, ଯାହା ଓଡ଼ିଶାର ରିସୋର୍ସଟା ଓଡ଼ିଶାରେ ରହୁନି। ଲକ୍ଷ ଲକ୍ଷ ସଂଖ୍ୟାରେ ପିଲା ପଢ଼ିକି ବାହାରୁଛନ୍ତି, ବର୍ତ୍ତମାନ ଇଣ୍ଡଷ୍ଟ୍ରି ହେଉ କି ସବୁ ଜାଗାରେ ବର୍ତ୍ତମାନ ଯେଉଁ ଏମ୍ପ୍ଲୟମେଣ୍ଟଟା କମିଯାଉଛି, ତେଣୁ ପିଲା ଆଉ ନିଯୁକ୍ତି ପାଉନାହାନ୍ତି। ଲାବୋରେଟରୀର ଇକ୍ୱିପମେଣ୍ଟ ନାହିଁ, ଟିଚରମାନେ ଏକ୍ସଟର୍ନାଲରେ ଯେଉଁ ବର୍ତ୍ତମାନ ମିଳିବା କଥା ଏକ୍ସପେରିମେଣ୍ଟ ଜିନିଷ ସେସବୁ ନାହିଁ। ଆମେ କହିବା କି ଏଇଟା ଗୋଟେ ଡେଭଲପମେଣ୍ଟ ହେବା ଦରକାର। ହେଲା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଏମ୍ପ୍ଲୟମେଣ୍ଟ ଭରପୁର ଦେବା କଥା ସେଟା ବି ଗଭର୍ଣ୍ଣମେଣ୍ଟ ଯୋଗାଇ ପାରୁନି ଏମ୍ପ୍ଲୟମେଣ୍ଟ। ଆଉ ପ୍ଲସ୍ ବାହାର ଦେଶରେ ଯାଇକି ମାନେ ବାହାର ରାଜ୍ୟରେ ଯାଇକି ଆମ ପିଲାମାନେ ଯାଇକି କାମ କରିକି ସମସ୍ତଙ୍କ ସେଟା ସମ୍ଭବପର ହୋଇପାରୁନି। ପିଲାମାନେ ପ୍ରାକ୍ଟିକାଲ ଯେଉଁ ଯାଆନ୍ତି କ୍ଲାସ୍, ସେଠି ପ୍ରାକ୍ଟିକାଲର କିଛି ଇନ୍ଷ୍ଟ୍ରୁମେଣ୍ଟ ହିଁ ନଥାଏ। ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ଯାହା ଗଭର୍ଣ୍ଣମେଣ୍ଟ ସବୁ ଇନ୍ଷ୍ଟ୍ରୁମେଣ୍ଟ ଦିଏ ସେ ଇନ୍ଷ୍ଟ୍ରୁମେଣ୍ଟ ମାନେ ପିଲାଙ୍କର ହିତରେ କେବେ ଲାଗିପାରୁନି, ସେ ଦୁନିଆ ପ୍ରୋବ୍ଲେମ୍ ହେଉଛି। ସେଥିରେ ସରକାରୀ ହିସାବ ଅନୁସାରେ 93ଟି ଇଞ୍ଜିନିୟରିଂ କଲେଜରୁ 3ଟି ଓ 163ଟି ଡିପ୍ଲୋମା କଲେଜରୁ 2ଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ପ୍ରଶ୍ନ, ରାଜ୍ୟରେ ବୈଷୟିକ ଶିକ୍ଷାର ସ୍ଥିତି ବିଗୁଡ଼ିଥିବା ବେଳେ ଏହାକୁ ସୁଧାରିବା ପାଇଁ କାହିଁକି ପଦକ୍ଷେପ ନେଉନାହାନ୍ତି ରାଜ୍ୟ ସରକାର? ରାଉରକେଲାରୁ ଅମୀୟ ପରିଡ଼ାଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।